ଟିଟିଲାଗଡ଼ର ବର୍ତ୍ତମାନ ମାର୍ଚ୍ଚର ଶେଷ ତାରିଖ ପାଖାପାଖି ପହଞ୍ଚିଯାଇଛି, କିନ୍ତୁ ଟିଟିଲାଗଡ଼ର ତାପମାତ୍ରା ଗତକାଲି 40.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥିଲା। ଟିଟିଲାଗଡ଼ ସକାଳେ 10:00 ହୋଇଗଲେ ଗରମ ପବନ ଆରମ୍ଭ ହୋଇଯାଇଛି ଏବଂ ବାରମ୍ବାର ବିଜୁଳି କାଟ ଆଉ ପାନୀୟ ଜଳ ସମସ୍ୟା ଲୋକମାନଙ୍କ ଜୀବନ ଚର୍ଯ୍ୟାକୁ ବହୁତ ବ୍ୟାଘାତ କରୁଛି। ବହୁତ କଷ୍ଟରେ ରହୁଛନ୍ତି ଲୋକମାନେ, ଯେଉଁମାନେ ବାହାରକୁ ଅତି ଜରୁରୀ ନହେଲେ ବାହାରୁ ନାହାନ୍ତି, ଓ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ଓଦା ଲୁଗା ମୁଣ୍ଡରେ ଧଳା କନା ପକାଉଛନ୍ତି, ଏବଂ ସେମାନେ ଶୀତ ଯେଉଁ ଜାଗାରେ ଥଣ୍ଡା ଜାଗା ଅଛି, ଯେଉଁ ଜାଗାରେ ଛାଇ ଅଛି, ସେହି ଜାଗାକୁ ଆସିକି ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ଟିଟିଲାଗଡ଼ରେ ବର୍ତ୍ତମାନ ପ୍ରାୟ ପାଖାପାଖି 9:30 ହୋଇଛି, ହେଲେ ବର୍ତ୍ତମାନଠୁ ଗରମ ଅନୁଭବ ହେଲାଣି। ତ କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ କି ଟିଟିଲାଗଡ଼, ସେମାନେ କହିବେ, ତାଙ୍କଠୁ ନିଜେ ଶୁଣିବା ଯେ ଟିଟିଲାଗଡ଼ର ତାପମାତ୍ରା କେମିତି ଅଛି ଏବଂ ସେଟାକୁ ନେଇକି ସେମାନେ କେମିତି ଫେସ୍ କରୁଛନ୍ତି, କ'ଣ ସହୁଛନ୍ତି। ଆଜ୍ଞା, ଟିଟିଲାଗଡ଼ ଆପଣ ଧଳା କ୍ୟାପ୍ ଲଗାଇଛନ୍ତି, ଟିଟିଲାଗଡ଼ର ତାପମାତ୍ରା କେତେବେଳୁ ଅନୁଭବ କରୁଛନ୍ତି, କେମିତି କହୁଛନ୍ତି? ପ୍ରାୟ ସକାଳ 8:30-9:00 ବେଳୁ ଟିଟିଲାର ଟେମ୍ପରେଚର ବହୁତ ବଢ଼ିଯାଉଛି, ଆଉ ଗତକାଲି 41 ଡିଗ୍ରୀ ଥିଲା। ଏ ବର୍ଷ ମାର୍ଚ୍ଚ ଏଣ୍ଡିଂରେ ଏତେ ପରିମାଣରେ ମାନେ ତାପମାତ୍ରା ବଢ଼ିଯାଇଛି ଯେ ଆଗେ ଆହୁରି ପ୍ରୋବ୍ଲେମ୍ ହେବା। ଆଉ ଏପର୍ଯ୍ୟନ୍ତ ବାହାରୁ ଯେଉଁମାନେ ଲୋକମାନେ ବି ଆସୁଛନ୍ତି ଟିଟିଲାଗଡ଼ କୋର୍ଟ କଚେରୀ କିମ୍ବା ହସ୍ପିଟାଲ କାମ ନେଇକରି, ସେମାନେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ପାନୀୟ ଜଳ ବ୍ୟବସ୍ଥା ନାଇଁ ହେବାର ତାହେଲେ ବର୍ତ୍ତମାନ ତକ ଧୀରେ ଧୀରେ ହେଇ ହେବା ସବୁ। ଆପଣ କ'ଣ କହିବେ ଆଜ୍ଞା, ଟିଟିଲାଗଡ଼ର ତାପମାତ୍ରା କେତେବେଳୁ ଅନୁଭବ କରୁଛନ୍ତି, ଏଇ ତାପମାତ୍ରାକୁ ଫେସ୍ କରିବା ଲାଗି କେମିତି କେମିତି କ'ଣ କ'ଣ ଫେସ୍ କରୁଛନ୍ତି? ଆଜ୍ଞା, ସକାଳୁ ଏକା ବହୁତ ଖରା, ବହୁତ ପରିମାଣରେ ଖରା ହେଉଛି, ବହୁତ ଜୋରରେ ଯେମିତି ଖରା ହେଉଛି, ପାଣି ବି ଅସୁବିଧା ବହୁତ ହେଉଛି, ପାଣି ଜଳ ସତୁର ନାଇଁ ହେଇପାରବାର ଆଜ୍ଞା, ସେଥିଲାଗି ବହୁତ ପ୍ରୋବ୍ଲେମ ହେଉଛି। କଲେକ୍ଟର ସବ କଲେକ୍ଟରଙ୍କୁ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରୁଛନ୍ତି କି ସେଟା ସୁବିଧା କରାଯାଉ ବୋଲିକି। ଆଉ ଜଣେ ଅଛନ୍ତି ଯିଏକି କହିବେ ଯେ ଟିଟିଲାଗଡ଼ର ତାପମାତ୍ରା ମାର୍ଚ୍ଚ ମାସ ଯଦି ଏତେ ମାତ୍ରା ହେଲାଣି ତାହେଲେ ଆଗକୁ କେମିତି ହେବ, ୟେଲୋ ୱାର୍ଣ୍ଣିଂ ବିଷୟରେ କ'ଣ କହିବେ? ପାଣିପାଗ ବିଭାଗ ସତର୍କ କରିଛି ଆଗାମୀ ଦିନରେ ଆଉ କିଛି ତାପମାତ୍ରା ବଢ଼ିବ, କ'ଣ କହିବେ? ଏଇଟା ତ ବର୍ତ୍ତମାନ ଆଜ୍ଞା ଦେଖୁନ୍, ମାର୍ଚ୍ଚ ଏଣ୍ଡିଂରେ ଯଦି ମାନେ 41-42 ପର୍ଯ୍ୟନ୍ତ ଗଲାଣ, ତ ଆହୁରି ଏପ୍ରିଲ ମେ ଆଡ଼କୁ ବୋଧେ ଏଇଟା ମାନେ ଆମର ଯେଉଁ 50 ଡିଗ୍ରୀ ଟେମ୍ପରେଚର ଯେନ୍ଟା ଚାଲିଥିଲା, ଗୋଟେ ଗୀତଟେ ଅଛେ, ସେ ଗୀତ ହିସାବରେ ଗୋଟେ ମାନେ ପୁରା ଦେଖାଯାଉଛି ଯେ 50 ଡିଗ୍ରୀ ହିଁ ହେବା। ଆଉ ସେଥିର୍ଲାଗି ଯଦି ପ୍ରଶାସନ କି ହଉ କି ଆମର ଏଇଟା ହଉ, ଯଦି ପାଣି ଫାଣିର ବ୍ୟବସ୍ଥା ହେଲା କି ଅନ୍ୟ କିଛି ସୁବିଧା ହେଲା, କିନ୍ତୁ ବାହାରୁ ଟିଟିଲାଗଡ଼କୁ ବହୁତ ଲୋକ ଆସୁଛନ୍, ସେଥିର୍ଲାଗି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ବି ରହୁଛି ଆମ ଟିଟିଲାଗଡ଼ରେ, ବାରମ୍ବାର ମାନେ ଅଘୋଷିତ ବିଦ୍ୟୁତ କାଟ ଚାଲିଛେ, ସେଇଟା ଟିକେ ସମାଧାନ ହେଲେ ମାନେ ଜନସାଧାରଣ ବି ଖୁସି ହୁଅନ୍ତି। We'll be right back.